ଖୁସି ଖବର ଏଇ ଦିନ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଖବର ଆସିଗଲା ତାରିଖ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ଜାଣନ୍ତୁ କେବେ? ହଁ ଆଜ୍ଞା, ଏଇ ଚ୍ୟାନେଲରେ ଆପଣଙ୍କୁ ସବୁ ସତ୍ୟ ନ୍ୟୁଜ୍ ଅପଡେଟ୍ ହିଁ ମିଳେ। ସେଥିପାଇଁ ଏଇ ନ୍ୟୁଜ୍ ଅପଡେଟ୍କୁ ମଧ୍ୟ ଆପଣ ଶେଷ ଯାଏଁ ଜାଣନ୍ତୁ ଏବଂ ଏହାର ସତ୍ୟ ଅପଡେଟ୍କୁ ଆପଣ ଜାଣି ରଖନ୍ତୁ। ହଁ ଆଜ୍ଞା, ଏହା ରହିଛି ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। 2019 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାର ଲକ୍ଷ୍ୟ ଥିଲା କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା। ପିଏମ୍ କିଷାନ ଯୋଜନାରେ ଦେଶର ସମସ୍ତ ଚାଷୀଙ୍କୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ମିଳିବ ସେ ନେଇ ଚାତକ ପରି ଚାହିଁ ରହିଛନ୍ତି ଚାଷୀ। ଚଳିତ ମାସ ଜାନୁଆରୀରୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 22ତମ କିସ୍ତି ଟଙ୍କା ଚାଷୀ ଆକାଉଣ୍ଟକୁ ଯାଇପାରେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇନାହିଁ। ଏହି ଯୋଜନାରେ ବର୍ଷକୁ ଚାଷୀକୁ 6,000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଥାଏ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଠିକ୍ ସମୟ ସୀମା ମଧ୍ୟରେ କେୱାଇସି ଅପଡେଟ୍, ଆଧାର ଲିଙ୍କ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଆବଶ୍ୟକ। ନଚେତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ସମସ୍ୟା ଦେଖାଯାଏ। ଗତ ବର୍ଷ ଫେବୃଆରୀ ହିଁ ସରକାର ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଯଦି ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୌଣସି ସୂଚନା ଜାଣିବା ପାଇଁ ଆଗ୍ରହୀ ତେବେ pmkisan.gov.in ୱେବସାଇଟ୍କୁ ଭିଜିଟ୍ କରିପାରିବେ ଏବଂ ଚାଷୀମାନେ କିଷାନ ଇ ମିତ୍ର ଚାଟବୋଟ୍ ବ୍ୟବହାର କରି କିସ୍ତି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ଏବଂ ଏହି ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରି ରଖିପାରିବେ, କାରଣ ଆପଣଙ୍କୁ ସେସବୁ ଅପଡେଟ୍ ସହିତ ନିଶ୍ଚିତ ଭାବରେ ଏଠାରେ ନୋଟିଫିକେସନ୍ ପ୍ରଥମେ ମିଳିଯିବ।